ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ ମଧୁର ସନ୍ତାନଗଣ, ତୁମେମାନେ ଦେହୀ ଅଭିମାନୀ ହୋଇଯାଅ, ତେବେ ସବୁ ରୋଗ ସମାପ୍ତ ହୋଇଯିବ ଏବଂ ତୁମେ ଦୁଇ ମୁକୁଟଧାରୀ ହୋଇ ସ୍ୱର୍ଗର ମାଲିକ ହୋଇଯିବ। ଯେଉଁମାନଙ୍କୁ ଜ୍ଞାନର ଚିନ୍ତନ ମନ୍ଥନ କରିବା ଜଣାଅଛି, ସେହିମାନେ ଭଗବାନ ପିତାଙ୍କ ସମ୍ମୁଖରେ ବସିବା ଉଚିତ। ଜ୍ଞାନର ଚିନ୍ତନ ମନ୍ଥନ କରୁଥିବା ସନ୍ତାନମାନେ ଯେତେବେଳେ ସମ୍ମୁଖରେ ରହିଥାନ୍ତି, ସେତେବେଳେ ପରମାତ୍ମା ପିତାଙ୍କର ମୁରଲୀ ମଧ୍ୟ ସେହିପରି ଚାଲିଥାଏ। ବାବା ମଧ୍ୟ ସେଣ୍ଟର ଇନଚାର୍ଜମାନଙ୍କୁ ସାବଧାନ କରାଉଛନ୍ତି କି ଏମିତି ପିଲାଙ୍କୁ ଏଠାକୁ ଆଣ ନାହିଁ, ଅର୍ଥାତ୍ ଏହି ମଧୁବନ ପବିତ୍ର ଭୂମିକୁ ଏମିତି ପିଲାମାନଙ୍କୁ ଆଣ ନାହିଁ ଯେଉଁମାନଙ୍କର ବୁଦ୍ଧି ଇଆଡ଼େ ସିଆଡ଼େ ବିଚଳିତ ହେଉଥିବ, କାରଣ ସେମାନେ ବାତାବରଣକୁ ଖରାପ କରିଦେଇଥାନ୍ତି। ପିଲାମାନଙ୍କୁ ତ ଏପରି ବାବା ମିଳିଛନ୍ତି ଯାହାକି ଖୁସିରେ ନୃତ୍ୟ କରିବା ଉଚିତ। ଭଗବାନ କହୁଛନ୍ତି, ମୁକ୍ତିଧାମକୁ ଯିବା ପାଇଁ ମଧ୍ୟ ଯୁକ୍ତି ଦରକାର। ତୁମମାନଙ୍କୁ ବୁଝାଯାଉଛି ତୁମର ଘର ହେଉଛି ମୁକ୍ତିଧାମ, ଅର୍ଥାତ୍ ନିରାକାରୀ ଦୁନିଆ। ଯେହେତୁ ଆତ୍ମା ନିରାକାରୀ, ପରମାତ୍ମା ନିରାକାରୀ, ଘର ମଧ୍ୟ ନିରାକାର ଦୁନିଆ। ତାହାକୁ ପରମଧାମ, ଶାନ୍ତିଧାମ, ନିର୍ବାଣ ଧାମ ମଧ୍ୟ କୁହାଯାଏ। ତାହା ହେଉଛି ଶାନ୍ତିର ଦୁନିଆ। ଆତ୍ମାମାନେ ସେଠାରେ ଦୁଃଖ ସୁଖରୁ ଅଲଗା ରହିଥାନ୍ତି, କାରଣ ସେଠାରେ ଏହି ପାଞ୍ଚ ତତ୍ତ୍ୱର ଶରୀର ନଥାଏ। ବର୍ତ୍ତମାନ ପରମାତ୍ମା ବାବା ଆସି ତୁମମାନଙ୍କୁ ତାଙ୍କର ଆଦି ଅନ୍ତର ପରିଚୟ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ମୁଁ ଯିଏ ଯେପରି ଅଟେ ମୋତେ କେହି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ ସବୁ କଥା ଜାଣିଗଲଣି। ତୁମେମାନେ ହେଉଛ ଗୁପ୍ତ ଯୋଦ୍ଧା। ଗୁପ୍ତରେ ପାଞ୍ଚ ବିକାର ରୂପୀ ମାୟା ସହିତ ତୁମର ଲଢ଼େଇ ନିରନ୍ତର ଚାଲୁଛି। ଯେଉଁମାନେ ବିଜୟୀ ହେଉଛନ୍ତି, ସେମାନେ ଦେବୀ ଦେବତା ପଦକୁ ପ୍ରାପ୍ତ କରୁଛନ୍ତି। ସେଇଥିପାଇଁ ଶାସ୍ତ୍ରରେ ଦେବୀ ଦେବତାଙ୍କ ହାତରେ ଅସ୍ତ୍ରଶସ୍ତ୍ର ଦେଖେଇ ଦେଇଛନ୍ତି। ତୁମେମାନେ ଯୋଗ ବଳ ଦ୍ୱାରା ବିଶ୍ୱର ମାଲିକ ହୋଇଯାଉଛ। ସେଥିପାଇଁ ଭାରତର ପ୍ରାଚୀନ ଯୁଗ ପ୍ରସିଦ୍ଧ ଅଟେ। ଏହି ଯୁଗ ସ୍ୱୟଂ ନିରାକାର ପରମାତ୍ମା ଶିବ ବାବା ଆସି ଶିଖଉଛନ୍ତି। ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଏପରି ପିତାଙ୍କୁ ନିରନ୍ତର ମନେ ପକାଇବା ଦରକାର। ଈଶ୍ୱରୀୟ ମହାବାକ୍ୟ, ରାତିରେ ଶୋଇବା ପୂର୍ବରୁ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କରିବାକୁ ହେବ। ବାବା, ମୁଁ ଏହି ଶରୀରକୁ ଛାଡ଼ି ଆପଣଙ୍କ ପାଖକୁ ଯାଉଛି। ଏହିପରି ବାବାଙ୍କୁ ମନେ ପକେଇ ପକେଇ ଶୋଇବାକୁ ହେବ। ଏଥିରେ ମୁଖ୍ୟ ହେଉଛି ଯୋଗ। ଯୋଗ ବଳ ଦ୍ୱାରା ହିଁ ତୁମେ ପାରସ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ହେଉଛ। ପାଞ୍ଚ ବିକାରର ରୋଗରୁ ମୁକ୍ତ ହେବା ପାଇଁ ଦେହୀ ଅଭିମାନୀ ରହିବାର ପୁରୁଷାର୍ଥ କରିବାକୁ ହେବ। ଅସରନ୍ତି ଖୁସିରେ ହିଁ ଜ୍ଞାନର ଚିନ୍ତନ ମନ୍ଥନ କରିବାକୁ ହେବ। ମୁରଲୀ ଅର୍ଥାତ୍ ମହାବାକ୍ୟ ଶୁଣିବା ସମୟରେ ଆଳସ୍ୟ ବା ସୁସ୍ଥିର ବାତାବରଣ ଖେଳିବାର ଉଚିତ ନୁହେଁ। ଭଗବାନ ଉବାଚ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହେବା, ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଚେକ୍ କରିବାକୁ ପଡ଼ୁ ଯେ ଏହା ବ୍ୟର୍ଥ ନା ସମର୍ଥ। ବ୍ୟର୍ଥ ଗୋଟିଏ ସେକେଣ୍ଡରେ ପଦମଗୁଣା କ୍ଷତି କରାଇଥାଏ, ସେହିଭଳି ସମର୍ଥ ପଦମଗୁଣା ପ୍ରାପ୍ତି କରାଇଥାଏ। ସେଥିପାଇଁ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କଲେ ଆପେ ଆପେ ବ୍ୟର୍ଥ ସମାପ୍ତ ହୋଇଯିବ ଏବଂ ସଦାକାଳ ପାଇଁ
ସଫଳତା ମୂରତ ହୋଇପାରିବ। ମାନ, ଶାନ ଏବଂ ସାଧନ ଅର୍ଥାତ୍ ନିଜର ସମ୍ମାନ, ସ୍ୱାଭିମାନ ଏବଂ ସୁଖର ସାଧନ ଗୁଡ଼ିକର ତ୍ୟାଗ ହିଁ ମହାନ ତ୍ୟାଗ ଅଟେ, ଯଦ୍ୱାରା ସଦାକାଳ ପାଇଁ ଭାଗ୍ୟର ଉଦୟ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।